नमस्कार मोर प्रिय दर्शक बंधु आपण मानक मो ब्लॉग को स्वागत जनाऊँ। मु आज जो वीडियो अपलोड करुँची एटा हूँ मोर प्रथम वीडियो। यह हूँ मो गाँवर जगन्नाथ महाप्रभुଙ୍କର ସ୍ନାନ ପୂର୍ଣ୍ଣିମା ତାଙ୍କଠୁ ଆରମ୍ଭ କରି ଆମେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପାଇଁ ଆଜି ବର୍ତ୍ତମାନ କଳସ ଆଣିବା ପାଇଁ ଯାଉଛୁ। କଳସ ନେଇକରି ଗଲେ ଆମର ପୂଜା ଆରମ୍ଭ ହେବ। ଆପଣମାନେ ଆହୁରି ଆଗକୁ ଦେଖନ୍ତୁ, ଭିଡ଼ିଓରେ ଆହୁରି ବହୁତ ମଜା ମଜା ଜିନିଷ ଅଛି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ତାହେଲେ କି ମୁଁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଏ ବ୍ଲଗ୍ସରେ ଆଣିପାରିବି। ନମସ୍କାର, ଧନ୍ୟବାଦ ଦର୍ଶକ ବନ୍ଧୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ।